ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ପ୍ରାଥମିକ ଚିକିତ୍ସା କଥା ଭାବିବା ଥିଲା ସାତ ସପନ, ଆଜି ତାର ଛାତି ଉପରେ ଛିଡ଼ା ହୋଇଛି ବଡ଼ ବଡ଼ ହସ୍ପିଟାଲ ଓ ମେଡିକାଲ କଲେଜ। କଳାହାଣ୍ଡିରେ ଭବାନୀପାଟଣା ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ, କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ, ବଲାଙ୍ଗୀରରେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ଅପହଞ୍ଚ ଇଲାକାରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ଏଣିକି ନିଜ ଜିଲ୍ଲାରେ, ତାହା ପୁଣି କମ୍ ଖର୍ଚ୍ଚରେ ଉପଲବ୍ଧ ସ୍ମାର୍ଟ ଚିକିତ୍ସା ସୁବିଧା। ଆଗକୁ ପର୍ଯ୍ୟାୟକ୍ରମେ ତାଳଚେର, ଫୁଲବାଣୀ ଓ ଯାଜପୁରରେ ହେବ ମେଡିକାଲ। 5ଟି ମଡେଲ ଏବଂ ଯତ୍ନବାନ ନବୀନଙ୍କ ରୂପାନ୍ତରଣ ଆଜି ପଛୁଆ ଜିଲ୍ଲାକୁ କରିଛି ଆଗୁଆ। 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସୁନିଶ୍ଚିତ କରିଛି ଉତ୍ତମ ସ୍ୱାସ୍ଥ୍ୟ ସୁବିଧା। ରାଜ୍ୟରେ ଗତ 7 ବର୍ଷରେ ସାତଟି ନୂତନ ମେଡିକାଲ କଲେଜ, ଦୁଇଟି ସ୍ନାତକୋତ୍ତର ଭେଷଜ ପ୍ରତିଷ୍ଠାନ ସ୍ଥାପନ ହୋଇଛି। ଏଥିସହ ଶିକ୍ଷାରେ ସମାନ ଢାଞ୍ଚା ଓ ସର୍ବୋତ୍କୃଷ୍ଟ ମାନ ହାସଲ ପାଇଁ ପ୍ରତିଷ୍ଠା ହୋଇଛି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ପାଇଁ ଆଉ ପାଦେ ଆଗେଇଛି ରୂପାନ୍ତରଣ ଯାତ୍ରା, ଯାହା ନୂତନ ଓଡ଼ିଶା ନିର୍ମାଣକୁ ଆହୁରି କ୍ରିୟାଶୀଳ କରିବ।